ଖୋର୍ଦ୍ଧା ଜିଲ୍ଲା 21/7/2024 ରିଖ ଚିଲିକା ବ୍ଲକ ଅନ୍ତର୍ଗତ ଆଙ୍କୁଲା ଗ୍ରାମ ପଞ୍ଚାୟତର ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଓ ବାଲୁଗାଁ ବନ ବିଭାଗ ରେଞ୍ଜର ଓ କର୍ମଚାରୀଙ୍କ ସହଯୋଗରେ ତଥା ଆଞ୍ଚଳିକ ପ୍ରକୃତିପ୍ରେମୀମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଓଡ଼ିଶା ପତ୍ରକାର ସଂଘ ଓ ଚିଲିକା ପ୍ରେସ୍ ୟୁନିୟନର ମିଳିତ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ଓ ଓଡ଼ିଶା ପତ୍ରକାର ସଂଘ ସଭାପତି ମାଧବ ଚନ୍ଦ୍ର ରାଉତ ରାୟ, ଚିଲିକା ପ୍ରେସ୍ ୟୁନିୟନର ସଭାପତି ଅଶୋକ କୁମାର ପାଇକ ରାୟ, କୁମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ତଥା ବରିଷ୍ଠ ସମାଜସେବୀ ସୁକାନ୍ତ କୁମାର ବିଶ୍ୱାଳ, ପ୍ରକୃତିପ୍ରେମୀ ତଥା ବରିଷ୍ଠ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଜାଲି, କମଳ କୁମାର ଜାଲି, ଶରତ ଚନ୍ଦ୍ର ବରାଳ, ଅଶୋକ ଭୋଳ, ବିବେକାନନ୍ଦ ପଣ୍ଡା, ଦୀପକ ଦାସ, ବିଭୁଦେନ୍ଦୁ ରାଉତ, ଭି କାମେଶ୍ୱର ଆଚାରୀ, କୃଷକ ସଂଘର ସଭାପତି ଦାମୋଦର ସ୍ୱାଇଁ, ସମ୍ପାଦକ ପ୍ରସନ୍ନ କୁମାର ସ୍ୱାଇଁ, ବିଶିଷ୍ଟ ସମାଜସେବୀ ମନୋଜ ସାମନ୍ତରାୟ, ସୁକାନ୍ତ କୁମାର ଜେନା, କୃଷ୍ଣଚନ୍ଦ୍ର ମାର୍ଥା, ଶ୍ରୀକାନ୍ତ କୁମାର ସାହୁ, ଅଂଶୁମାନ ସାମନ୍ତରାୟ, ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ କୁମାର ଦାସ, ପରିବେଶବିତ୍ ଅଶୋକ କୁମାର ମାନସିଂ ଓ ବହୁ ପରିବେଶ ପ୍ରେମୀମାନଙ୍କର ଉପସ୍ଥିତିରେ ବିଭିନ୍ନ କିସମର ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଜନନୀ ମା ପାଇଁ ଗୁରୁ ପୂର୍ଣ୍ଣିମାରେ ସମର୍ପିତ। ବାଣପୁରରୁ ତ୍ରିଲୋଚନ ବାରିକଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।